ସାତ ବର ଆମେ ସେଦିନ ଶିଖିଥିଲେ ଆଜି ଶିଖିବା 12 ମାସ ହେଲା। ପବନ ବହେ ଝରି ଝରି ପ୍ରଥମ ମାସଟି ଜାନୁଆରୀ। ପବନ ବହେ ଝରି ଝରି ପ୍ରଥମ ମାସଟି ଜାନୁଆରୀ। ଝରଣା ବହେ ଝରି ଝରି ଦ୍ୱିତୀୟ ମାସଟି ଫେବୃଆରୀ। କର ନାହିଁ ତୁମେ ବାଜେ ଖର୍ଚ୍ଚ। ତୃତୀୟ ମାସଟି ମାର୍ଚ୍ଚ ମାସ। ପୂଜାରେ ସହର ଝିଲିମିଲି। ଚତୁର୍ଥ ମାସଟି ଏପ୍ରିଲ ମାସ। ମେଘ ବବାଏ ମେ ମେ। ପଞ୍ଚମ ମାସଟି ମେ। ପଞ୍ଚମ ମାସଟି ମେ। ପାଖରେ ନରକ ତମୁନ। ଷଷ୍ଠ ମାସଟି ଜୁନ। ପାଠ ମନ ଲଗାଇ ପଢ଼। ସପ୍ତମ ମାସଟି ଜୁଲାଇ। କାହା ମନରେ ନ ଦେଇ ଦୁଃଖ। ଅଷ୍ଟମ ମାସଟି ଅଗଷ୍ଟ ମାସ। କାମରେ ନ ହୁଅ ତରତର। କାମରେ ନ ହୁଅ ତରତର। ନବମ ମାସଟି ସେପ୍ଟେମ୍ବର। ନବମ ମାସଟି ସେପ୍ଟେମ୍ବର। ବୁଢ଼ାଟିଏ ଥରେ ଥର ଥର। ଦଶମ ମାସଟି ଅକ୍ଟୋବର। ବଗ ପକ୍ଷୀ କରେ ଥର ଥର। ଏକାଦଶ ମାସଟି ନଭେମ୍ବର। ସୁନା ହଳଦୀ ଗର ଗର। ଦଶମ ମାସଟି ଡିସେମ୍ବର। ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର। ସମସ୍ତେ ଜାଣିଲେ ନା କହିଲ ସମସ୍ତେ।